ବାହାଘର, ତାହା ପୁଣି ବଡ଼ ଧୁମ୍ଧାମ୍ରେ। ଗାଁ ଦାଣ୍ଡରେ ବାଜିଲା ବାଜା, ନାଚ ଗୀତର ତାଳେ ତାଳେ ସଭିଏଁ ମସ୍ଗୁଲ। ନାଲି ଟିପା ପଗଡ଼ି ସହ ସଜେଇ ହେଲା ଛୋଟ ଶିଶୁ, ବର ବେଶରେ ଛୋଟ ଶିଶୁ, କନ୍ୟା ବେଶରେ କୁକୁର ଛୁଆ। ହଜାର ହଜାର ଲୋକଙ୍କ ଗହଳି ଭିତରେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହେଲା ବିବାହ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଫୁଲଝରି ଗାଁରେ ଦେଖିବାକୁ ମିଳିଛି ଭିନ୍ନ ଏକ ପରମ୍ପରା। ରିଷ୍ଟ ଖଣ୍ଡନ ପାଇଁ ଛୋଟ ଛୁଆକୁ କୁକୁର ସହ ବାହାଘର କରାଯାଇଛି। ବିଶ୍ୱାସ ରହିଛି ଯେ ଛୋଟ ଶିଶୁଙ୍କ ପ୍ରଥମ ଦାନ୍ତ ବେହେଡ଼ା ହେଲେ କୁକୁର ଛୁଆ ସହ ବାହାଘର କଲେ ରିଷ୍ଟ ଖଣ୍ଡନ ହୋଇଥାଏ। ଏପରିକି ଯଦି କୁକୁର ସହ ବାହାଘର ନ କରାଯାଏ ତେବେ ସେହି ଶିଶୁ ବଡ଼ ହେଲା ପରେ ତାକୁ କେହି ବିବାହ କରନ୍ତି ନାହିଁ। ତେଣୁ ଛୋଟ ବେଳୁ ଏହି ବାହାଘର କରି ପିଲାଟିର ରିଷ୍ଟ ଖଣ୍ଡନ କରନ୍ତି। ଏହାପରେ ଶିଶୁର ରିଷ୍ଟ ଖଣ୍ଡନ ସହ ପରିବାର ଓ ଗ୍ରାମର ମଙ୍ଗଳ ହୋଇଥାଏ। ଉପରେ ଯେଉଁ ଛୁଆଟା ହଉ, ଯାହା ଝିଅ ହଉ କି ପୁଅ ହଉ, ତା ଉପରେ ଯେଉଁ ଦାନ୍ତ ବାହାରିଲା ତା କାମ କୁକୁର ବାହାଘର କରୁ। ତା ଦୋଷୀ କଟିଯିବ ନା, ଆଉ ଦିନେ ନଷ୍ଟ ହେବନି, ପୁଅ ବି ନଷ୍ଟ ହେବନି କି ଝିଅ ବି ନଷ୍ଟ ହେବନି, ଏଇ ଜାଗା ଆମର ଏମିତି ହୁଏ। ତ ସେଇଟା ଆମର ଆଗରୁ ପରମ୍ପରା ଥିଲା, ଯେଉଁ ବାହାଘର କଲେ ବଡ଼ ହେଲେ ଝିଅ ନହେଲେ ମରିଯିବ, ନହେଲେ ପୁଅ ମରିଯିବ, ଏଇ ଯୋଗୁଁ ଏଇଟା ବାହାଘର ହେଉଛି। କାହିଁ କେଉଁ କାଳରୁ ଚାଲି ଆସିଛି ଏହି ପରମ୍ପରା। ମାଘ ମାସର ଶେଷ ତିନି ଦିନ ମାଘ ପର୍ବ ପାଳନ କରାଯାଏ। ମାଘ ପର୍ବର ଶେଷ ଦିନ ଏହି ବାହାଘର କରାଯାଏ। ଗାଁ ଦାଣ୍ଡରେ ବେଦି କରି ପୂଜାର୍ଚ୍ଚନା କରାଯାଏ। ମହୁଲ ଗଛ ମୂଳରେ ପୂଜାର୍ଚ୍ଚନା କରି ଗଛରେ ଧଳା ସୂତା ବାନ୍ଧି ବାହାଘର ଶେଷ ହୋଇଥାଏ। ତାପରେ ଶିଶୁର ଗ୍ରହ ଶାନ୍ତ ତଥା ପାପରୁ ମୁକ୍ତି ହୋଇଥାଏ। ମାଘ ପର୍ବ ବାସି ଦିନ କୁକୁର ଗୋଟେ ଘରରୁ ଆଣିବେ, ଆଉ ଆମ ଘର ଝିଅ ଗୋଟେ ନବୁ। ସେଠୁ ଅଧା ବାଟରେ ଯେଉଁ ଖାର ଖାର ନେଇକି ସେଇଟା ହାଣ୍ଡିଆ ଭଳିଆ ଚଲେଇବୁ, ଚଲେଇକିନା ସେଇଟା ଅଧା ବାଟରେ ଆମେ ତାକୁ ବି ଦେଇଦେବୁ, ଆମକୁ ବି ଦେଇଦେବେ। ସେଠୁ ଏଇଠି ନାଚି ନାଚି ଆସିବୁ, ଗଛ ମୂଳରେ ଆମେ ବାହାଘର କରିବୁ। ଏଇ ମୁଣ୍ଡା ଜାତିକର କୁକୁର ବାହାଘର ହେବ ନଚେତେ ଗଛ ସାଙ୍ଗରେ, ଯେମିତି ପୁଅ ମାଇକିନା ଯେମିତି ଇଏ ହେବ ଏମିତି ମାକିବେ ଆଉ ଗୀତ ଗାଇବେ ନାଚିବେ, ନା ନାଚିଲେ ହେବ ନାହିଁ, ପାପ ଘୁଚିବ ନାହିଁ। ଏବେ ବି ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଆଦିବାସୀ ଇଲାକାରେ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ଏଭଳି କୁଶ୍ଚିତ ପରମ୍ପରାଠାରୁ ଲୋକେ କିପରି ଦୂରେଇ ରହିବେ ଓ ଏହି ଗ୍ରାମବାସୀ ସମାଜର ମୁଖ୍ୟ ସ୍ରୋତରେ କେବେ ସାମିଲ ହେଉଛନ୍ତି ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।